ମୁଁ ସୁଶାନ୍ତ ନନ୍ଦ ଶୁଭମ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଫୋକାଲ ଲେନ୍ଥ ଉପରେ କିଛି। ଆମମାନଙ୍କ ମଧ୍ୟରୁ ଯେଉଁମାନେ ଫଟୋଗ୍ରାଫି କରୁଛୁ ତାଙ୍କ ପାଇଁ ଏ ଶବ୍ଦଟି ଏତେଟା ନୂଆ ନୁହେଁ, କିନ୍ତୁ ଯେଉଁମାନେ ନୂତନ କରି ଏହି ଫଟୋଗ୍ରାଫି ଲାଇନ୍କୁ ଆସିଛନ୍ତି କିମ୍ବା ଫଟୋଗ୍ରାଫି କରୁଛନ୍ତି ସେମାନଙ୍କ ପାଇଁ ଏ ଶବ୍ଦ ବୋଧେ କିଛିଟା ନୂଆ ଲାଗିପାରେ, କିମ୍ବା ଫୋକାଲ ଲେନ୍ଥ ଉପରେ ତାଙ୍କର ବିଶେଷ କିଛି ଧାରଣା ବି ଥାଇନପାରେ। ମୋର ପୂର୍ବରୁ ମଧ୍ୟ ଫଟୋଗ୍ରାଫି ସମ୍ବନ୍ଧରେ ଦୁଇଟି ଭିଡ଼ିଓ ଏ ଚ୍ୟାନେଲରେ ଅଛି, ଯଦି ଆପଣମାନେ ତାକୁ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପ୍ସନରେ ତାହାର ଲିଙ୍କ ଦିଆହେଇଛି, ଦେଖିନେବାକୁ ଅନୁରୋଧ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଆସନ୍ତୁ ଜାଣିବା ଫୋକାଲ ଲେନ୍ଥ କ'ଣ ଓ ଗୋଟିଏ ଫଟୋରୁ ଆମେ ଫୋକାଲ ଲେନ୍ଥ କେମିତି ଜାଣିପାରିବା। ଏବେ ଆପଣ ଗୋଟିଏ ଫଟୋ ଦେଖୁଛନ୍ତି, ଏହା ମୁଁ ଯେତେବେଳେ କୋଲକାତା ଫଟୋ ଫେୟାରକୁ ଯାଇଥିଲି ସେ ସମୟରେ ଉଠାଇଥିଲି। ଏହା ବୋଧେ ଆପଣମାନେ ସମସ୍ତେ ଜାଣନ୍ତି ଭିକ୍ଟୋରିଆ ମେମୋରିଆଲର ଫଟୋ। ଏ ଫଟୋରୁ ବର୍ତ୍ତମାନ ଆମେ ଜାଣିବା ଏହାର ଫୋକାଲ ଲେନ୍ଥ କେତେ। କେମିତି ଜାଣିବା ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଫୋଲ୍ଡର୍ରେ ଫଟୋ ଅଛି ସେ ଫୋଲ୍ଡର୍କୁ ଯାଇ ଫୋଲ୍ଡର୍ ଅଫ୍ ସେ ଯେଉଁ ଫଟୋ ଦେଖିବାର ଅଛି ତାକୁ ପ୍ରଥମେ ତା ଉପରେ ରାଇଟ୍ କ୍ଲିକ୍ କରି ତା ପ୍ରପର୍ଟିକୁ ଯିବା। ପ୍ରପର୍ଟିକୁ ଗଲା ପରେ ତାପରେ ଯାଇ ଆମେ ତା ଡିଟେଲ୍ସରେ ଚେକ୍ କରିବା। ଡିଟେଲ୍ସରେ ଦେଖିବେ ଆପଣ ଏଠି ଯେମିତି ଦେଖାଯାଉଛି ଯେ ଏଠି ଦେଖନ୍ତୁ ଗୋଟେ ଜାଗାରେ ଲେଖାହେଇଛି ଫୋକାଲ ଲେନ୍ଥ, ଏ କ୍ୟାମେରାର ଫୋକାଲ ଲେନ୍ଥ କେତେ। ଏମିତି ଫଟୋର ସବୁ ଡିଟେଲ୍ସ କେଉଁ କ୍ୟାମେରାରେ ଉଠା ହେଇଛି, କମ୍ ଆପଣ ଏପର୍ଚର୍ କେତେ ଦେଇଛନ୍ତି, ସଟର୍ ସ୍ପିଡ଼୍ କେତେ ଦେଇଛନ୍ତି, ସବୁ ଜିନିଷ ଏଠି ପ୍ରାୟ ଡିଟେଲ୍ସ ଫଟୋର ଯାହା ବି ଡିଟେଲ୍ସ ଅଛି ତାହା ଏଠି ବାହାରିଯାଏ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଫଟୋର ଫୋକାଲ ଲେନ୍ଥ ଏଠି ଲେଖାହେଇଛି 18 mm। ତ ଏ ଫଟୋରୁ ଜାଣିଲା ଆମେ ଏ ଫଟୋର ଫୋକାଲ ଲେନ୍ଥ 18 mm। ବର୍ତ୍ତମାନ ଆଉ ଗୋଟିଏ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ସେ ଏକା ସମୟରେ ଏକା ଉଠା ହେଇଛି, ଗୋଟିଏ ଜାଗାରୁ ଏକା ଉଠା ହେଇଛି। ତ ଏ ଫଟୋର ବର୍ତ୍ତମାନ ମୁଁ ଫୋକାଲ ଲେନ୍ଥ ଜାଣିବ, ପୁଣି ସେ ସେମ୍ ପ୍ରୋସିଜର ୟୁଜ୍ କରିବି। ସେମ୍ ପ୍ରୋସିଜର ୟୁଜ୍ କଲା ପରେ ମୁଁ ଯାଇକି ପ୍ରପର୍ଟିକୁ ଯାଇକି ଦେଖିଲା ପରେ ଏହାର ଦେଖାଯାଉଛି ଫୋକାଲ ଲେନ୍ଥ 52। ତ ଏ ଭିତରେ ଆମେ ଡିଫରେନ୍ସଟା କ'ଣ, ଏ ଫୋକାଲ ଲେନ୍ଥ ଯେଉଁ ଆସିଲା ଏହାର ଡିଫରେନ୍ସେସ୍ କ'ଣ, ଫୋକାଲ ଲେନ୍ଥକୁ ଜାଣିବା କେମିତି, ବୁଝିବା କେମିତି, ସେ ବିଷୟରେ ଜାଣିବାକୁ ମୋର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଅନୁରୋଧ। ବନ୍ଧୁଗଣ, ମୁଁ ମଧ୍ୟ ପ୍ରଥମେ ଯେତେବେଳେ ଫଟୋଗ୍ରାଫି କରୁଥିଲି ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଥିଲା ଯେ ଫୋକାଲ ଲେନ୍ଥଟା କ'ଣ, ଏ ଯେଉଁ MMରେ ନପାଯାଉଛି ଏହା କେମିତି ହେଉଛି କ'ଣ। ଫାର୍ଷ୍ଟ ଏପିସୋଡ଼ ଯାହା ବଳିଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଫଟୋଗ୍ରାଫି ଉପରେ ସେଠି ମୁଁ କହିଛି ଯେ ଦେଖିଦେ ଯେ ଲେନ୍ସ ଉପରେ ହିଁ ଫୋକାଲ ଲେନ୍ଥର ଡିପେଣ୍ଡ କରେ। ତ ଏଠି ମୋର ମନରେ ମଧ୍ୟ ଗୋଟେ ଧାରଣା ଥିଲା ଏ MM କ'ଣ, ଏଇଟା ନପାଯାଉଛି କେମିତି, କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ନାପିଲାକୁ MM ହେଉଛି। ତ ବହୁତ ଦୂର ଦୂର ଫଟୋ ଉଠାଯାଉଛି କିନ୍ତୁ ଦେଖିଲା ବେଳକୁ ଲାଗୁଛି ନା କ'ଣ, ଏ କ୍ୱେଶ୍ଚିନ୍ଟା ମୋ ମନ ମଧ୍ୟରେ ମଧ୍ୟ ସଦାବେଳେ ମୁକି ମାରୁଥିଲା ଆଉ ତାକୁ ମୁଁ ମଧ୍ୟ ଖୋଜି ବାହାର କରିପାରୁନ। ଧୀରେ ଧୀରେ ସିନିୟର ହେଲା ପରେ ହୁଏତ କିଛି ବନ୍ଧୁଙ୍କୁ ପଚାରିକରି ବି ମଧ୍ୟ ବୁଝିଥିଲି ଆଉ ତାପରେ ହିଁ ଜାଣିବାକୁ ପାଇଥିଲି ଆକ୍ଚୁଆଲି ଫୋକାଲ ଲେନ୍ଥଟା କ'ଣ ଆଉ କାହାକୁ ନପାଯାଏ। ଏବେ ଆସନ୍ତୁ ଦେଖିବା ଯେ ଫୋକାଲ ଲେନ୍ଥଟା ଆମେ ଜାଣିବା କେମିତି ଓ ତାକୁ ଆମେ ନାପିବା କେମିତି। ବସ୍ତୁରୁ ଆସୁଥିବା ରିଫ୍ଲେକ୍ଟ ଲାଇଟ୍ ଯାଇ ଲେନ୍ସରେ ପଡ଼େ ଆଉ ଲେନ୍ସରେ ପଡ଼ିବା ପରେ ତାହା ଯାଇ ଗୋଟିଏ ଜାଗାରେ କ୍ରସ୍ ହୁଏ ଆଉ ଯେଉଁ ଜାଗାରେ ଲାଇଟ୍ କ୍ରସ୍ ହୁଏ ତାକୁ ଆମେ କହୁ ନୋଡାଲ୍ ପଏଣ୍ଟ। ଆଉ ଏହି ନୋଡାଲ୍ ପଏଣ୍ଟଠୁ ସେନ୍ସରର ଦୂରତାକୁ ଆମେ କହିଥାଉ ଫୋକାଲ ଲେନ୍ଥ। ଯେତେ କମ୍ ଫୋକାଲ ଲେନ୍ଥ ରହିଥାଏ ଆମକୁ ସେତେ ୱାଇଡ଼୍ ଆଙ୍ଗଲ୍ ଭ୍ୟୁ ମିଳିଥାଏ ଆଉ ଯେତେ ଅଧିକ ଫୋକାଲ ଲେନ୍ଥ ରହେ ଆମକୁ ସେତିକି ନେରୋ ଆଙ୍ଗେଲ୍ ଭ୍ୟୁ ମିଳିଥାଏ। ଏ ଯେଉଁ ଭିକ୍ଟୋରିଆ ମେମୋରିଆଲ ଫଟୋ ଏଇଟା ମୁଁ ଗୋଟିଏ ଜାଗାରେ ଠିଆ ଉଠି ବିଭିନ୍ନ ଫୋକାଲ ଲେନ୍ଥରେ ଉଠେଇଛି ଆଉ ଏହାର ଡିଫରେନ୍ସେସ୍ କ'ଣ ଆସୁଛି ଏଇଟା ଆପଣ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଫଟୋଟା ଉଠେଇଛି ମୁଁ ଏଇଟା 18 mm ଉଠେଇଛି, ଏଥିରେ ଦେଖନ୍ତୁ କେତେ ୱାଇଡ଼୍ ଆଙ୍ଗେଲ୍ ଆସିଛି, ପୁରା ନିଜ ଗୋଡ଼ ପାଖ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ଦ୍ୱିତୀୟରେ ମୁଁ ଯେଉଁ ଉଠେଇଛି ତା 35 mm ଉଠା ହେଇଛି ଆଉ 35 mm ଯାହା ଉଠା ହେଇଛି ସବଜେକ୍ଟଟା ଆମକୁ ଟିକେ କ୍ଲୋଜ୍ ଲାଗୁଛି। ତୃତୀୟ ଫଟୋଟି ଯେଉଁଟା ଉଠେଇଛି ମୁଁ 85 mm, ଏଇ ଜାଗାରେ ଦେଖନ୍ତୁ ପ୍ରାୟତଃ ଭିକ୍ଟୋରିଆ ମେମୋରିଆଲ ବହୁତ କ୍ଲୋଜ୍ ଲାଗୁଛି। ତାପରେ ଯେଉଁ ଫଟୋଟି ଉଠେଇଛି 150 mm, ଏଇଠି ପ୍ରାୟ ଗ୍ରାଉଣ୍ଡ ଫ୍ଲୋର ଆଉ କିଛି ଜଣାପଡ଼ୁନି, କେବଳ ତା ମୁଣ୍ଡ ଆଉ ଅଧା ପର୍ଯ୍ୟନ୍ତ ଜଣାପଡ଼ୁଛି। ଆଉ ତାପରେ ଗୋଟେ ଫଟୋ ଉଠେଇଛି ମୁଁ ଯେଉଁଟା 300 mm, 300 mm ଦେଖିଲାକୁ ଖାଲି ଭିକ୍ଟୋରିଆ ମେମୋରିଆଲ ଖାଲି ମୁଣ୍ଡିଟା ଦିଶୁଛି, ବାକି କିଛି ଜଣାପଡ଼ୁନି। ଏମିତି ଯଦି ଆମେ ଯେତେ MMର ବଢ଼େଇ ବଢ଼େଇ ଚାଲିବା ସେତେ
ଦୂର ବସ୍ତୁ ଆମକୁ ପାଖକୁ ଆସିଲା ପରି ଦିଶିବ, ଆଉ ଯେତେ ପାଖ ଜିନିଷ ଉଠେଇବା ପୁରା ୱାଇଡ଼ ନେବାକୁ ଚାହିଁବା ତ ଆମକୁ ସେତେ କମ୍ ଫୋକାଲ ଲେନ୍ଥ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେତେ ଫୋକାଲ ଲେନ୍ଥ ରହିଲେ ତାକୁ ଆମେ କ'ଣ କହିଥାଉ ଆଉ ସେଥିରେ କେଉଁ ପ୍ରକାର ଫଟୋ ଉଠାଯାଇପାରିବ। 21ରୁ କମ୍ ଫୋକାଲ ଲେନ୍ଥ ଥିବା ଫଟୋକୁ ଆମେ ଏକ୍ସଟ୍ରିମ୍ ୱାଇଡ଼ ଆଙ୍ଗେଲ କହିଥାଉ, ଆଉ ଏଥିରେ ଆମେ ଆର୍କିଟେକ୍ଚର ଫଟୋଗ୍ରାଫି କରିପାରିଥାଉ। 21ରୁ 35 mm ପର୍ଯ୍ୟନ୍ତ ଆମେ ତାକୁ କହିଥାଉ ଆମେ ୱାଇଡ଼ ଆଙ୍ଗେଲ, ଆଉ ଏଥିରେ ଆମେ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି କରିପାରିଥାଉ। ଆଉ 35 mm ରୁ 70 mm ପର୍ଯ୍ୟନ୍ତ ଫୋକାଲ ଲେନ୍ଥକୁ ଆମେ ନର୍ମାଲ ଫୋକାଲ ଲେନ୍ଥ କହିଥାଉ, ଆଉ ଏ ନର୍ମାଲ ଫୋକାଲ ଲେନ୍ଥରେ ଆମେ କରିପାରିଥାଉ ଷ୍ଟ୍ରିଟ୍ ଫଟୋଗ୍ରାଫି, ଡେମୋ ଡକ୍ୟୁମେଣ୍ଟ୍ରି ଫଟୋଗ୍ରାଫି। 70 mm ରୁ 135 mm କୁ ଆମେ କହିଥାଉ ମିଡ଼ିୟମ୍ ଟେଲିଫୋଟୋ ପୋର୍ଟ୍ରେଟ୍ ଫଟୋଗ୍ରାଫି କରିପାରିଥାଉ। 135ରୁ 300 mm ବା ତାଠୁ ମଧ୍ୟ ଅଧିକ ଆମେ ତାକୁ ଟେଲିଫୋଟୋ ଫଟୋଗ୍ରାଫି କହିଥାଉ। ଏଥିରେ ଆମେ ସ୍ପୋର୍ଟସ୍ ଫଟୋଗ୍ରାଫି, ବାର୍ଡ ଫଟୋଗ୍ରାଫି, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ମଧ୍ୟ କରିପାରିଥାଉ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ପାଖରେ ଥିବା କେଉଁ ଲେନ୍ସରେ ଆମେ କେଉଁ ଫଟୋଗ୍ରାଫି କରିପାରିବା। ଏଇଟା ହେଉଛି ଗୋଟିଏ 18-55 ଲେନ୍ସ, ଯାହାକୁ ଆମେ କିଡ଼ ଲେନ୍ସ କହିଥାଉ। ଯେତେ ଏଣ୍ଟ୍ରି ଲେଭେଲ୍ କ୍ୟାମେରା ଅଛି ତାକୁ କିଣିଲେ ମାତ୍ରକେ ଏ ଲେନ୍ସଟା ତା ସାଙ୍ଗରେ ଆସିଥାଏ। ଏଥିରେ ଆମେ ୱେଡ଼ିଂ ଫଟୋଗ୍ରାଫି, କେଉଁଠିକୁ ଆମେ ବୁଲି ଯାଇଛୁ ଆଉ ସେଠି ଫଟୋଗ୍ରାଫି କରିବାର ଅଛି, କୌଣସି ମେଳା ମହୋତ୍ସବ ଯେଉଁଠି ଫଟୋଗ୍ରାଫି କରିବାକୁ ଅଛି, କେଉଁଠି ଆମକୁ ପୋର୍ଟ୍ରେଟ୍ ଫଟୋଗ୍ରାଫି କରିବାକୁ ଅଛି। ଆଉ ଦ୍ୱିତୀୟରେ ଆସିବା ଆମେ ଏ ଲେନ୍ସଟି ହେଉଛି ସବୁଠୁ ଅତି ପରିଚିତ ଲେନ୍ସ 70-200। କ୍ୟାଣ୍ଡିଡ଼ ଫଟୋଗ୍ରାଫି କରିବା ପାଇଁ ଏ ଲେନ୍ସଟି ସବୁଠୁ ପରଫେକ୍ଟ ଲେନ୍ସ ଅଟେ। ତାପରେ ଆସନ୍ତୁ ଆଉ ଗୋଟେ ଲେନ୍ସ ହେଉଛି ଏଇଟା, ଯେଉଁଟାକି ଏହାକୁ କହୁଁ ଆମେ ବ୍ଲକ୍ ଲେନ୍ସ ବା ପ୍ରାଇମ୍ ଲେନ୍ସ। ତାର ଫୋକାଲ ଲେନ୍ଥ ଗୋଟେ ଫିକ୍ସଡ଼ ଫୋକାଲ ଲେନ୍ଥ ଅଛି, ଏଇଟା ହେଉଛି 50 mm। ଏହାର ସବୁଠୁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ଆପର୍ଚର୍ ବହୁତ କମ୍ ଥାଏ। ଏ ଲେନ୍ସ ସାହାଯ୍ୟରେ ଆମେ ବ୍ୟାକ୍ଗ୍ରାଉଣ୍ଡ ବ୍ଲର୍ସ କରିବା ପାଇଁ କିମ୍ବା ଆମକୁ ଲୋ ଆପର୍ଚର୍ରେ କାମ କରିବା ପାଇଁ ଏ ଲେନ୍ସ ଆମକୁ ବହୁତ ସାହାଯ୍ୟ କରିଥାଏ, ଆଉ ଏଥିରେ ବି ଆମେ ବହୁତ ଭଲ ଫଟୋଗ୍ରାଫି ହୋଇପାରିଥାଏ। ଆଉ ଏଇଟା ହେଉଛି ଟେଲିଫୋଟୋ ଲେନ୍ସ, ଏଇ ଟେଲିଫୋଟୋ ଲେନ୍ସରେ ପ୍ରାୟତଃ ଆମେ ସ୍ପୋର୍ଟସ୍ ଫଟୋଗ୍ରାଫି କରିପାରିବା, ଆଉ ବାର୍ଡ ଫଟୋଗ୍ରାଫି, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିପାରିବା। ହଁ ବନ୍ଧୁଗଣ, ଏହା ହେଉଛି ମୋର ଫଟୋଗ୍ରାଫିର 3 ନମ୍ବର ଏଜୁକେସନ୍ ଭିଡ଼ିଓ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି ଆପଣଙ୍କ ମଧ୍ୟରେ କିଛିଟା ପ୍ରଶ୍ନ ରହୁଛି ନିଶ୍ଚୟ କମେଣ୍ଟ କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ ତା ଏକ୍ସପୋଜର କନ୍ଭରସେସନ୍ ଉପରେ, ଆଉ ବହୁତ ଶୀଘ୍ର ଆସିବ, ଏହାକୁ ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।